ନମସ୍କାର, ଗୁଡି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ବି ଭିଡ଼ିଓ ଛାଡ଼ିମି, ପ୍ରଥମେ ଆପଣଙ୍କ କତିରେ ମୋ ଭିଡ଼ିଓ ଯାଇକି ପହଞ୍ଚିବ। ଆଜି ମୁଁ ଛେନାରେ ରସଗୋଲା ବନେଇବି। ଏଠି 1 ଲିଟର କ୍ଷୀର ନେଉଛି। କ୍ଷୀରଟାକୁ ଭଲସେ ଫୁଟେଇ ନେଉଛି। ଭଲସେ ଫୁଟିଗଲା ପରେ ଏଥିରେ ମୁଁ ଲେମ୍ବୁ ରସ ଦେଇକି ଛେନାକୁ ଛିଣ୍ଡେଇବି। ଭାବରେ ଛେନାଟା ଛିଣ୍ଡି ଯାଇଛି, ପାଣିରୁ ଛେନା ପୁରା ଅଲଗା ହେଇଗଲାଣି, ଭଲସେ ଛିଣ୍ଡି ସାରିଲାଣି। ଆଉ 2 ମିନିଟ୍ ପରେ ମୁଁ ଆକୁ ଅଲଗା ଜାଗାକୁ ଗୋଟେ ଛାଣି ନେମି। ଏବେ ମୁଁ ପାଣିଠୁ ଛେନାକୁ ଅଲଗା କରିନେମି। ଏବେ ମୁଁ ଭଲ ଭାବରେ ଛେନାରୁ ପାଣି ପୁରା ବାହାର କରିଦେଉଛି। କିନ୍ତୁ କେମିତି ବାହାର କରି ନେଉଛି ପାଣି ସବୁ। ମୁହଁକୁ ବନ୍ଦ କରିନେବା। ଛେନାରେ ଆଉ ଯେଉଁ ବି ପାଣି ଅଛି, ତାକୁ ବାହାର କରିନେବା ଭଲ ଭାବରେ। ବାହାର ଆଉ ଟିକେ ଥଣ୍ଡା ପାଣିରେ ଧୋଇ ନେବା, ନହେଲେ ଲେମ୍ବୁର ଖଟା ଅଂଶଟା ଯିବନି। ଖଟା ଟିକେ ଧୋଇ ନେବା। ମୁଁ ଏବେ ଭଲ ଭାବରେ ଧୋଇ ନେଉଛି, ଖଟା ଅଂଶ ରହିବନି। ଏମିତି ପାଣିକୁ ବାହାର କରିନେବା। ଛେନାକୁ ଅଲଗା ଜାଗାକୁ ବାହାର କରି ନେଇ ଆମ ଭଲ ଭାବରେ ପ୍ଲେନ୍ କରିନେବେ। ଏମିତି ହିଁ ପ୍ଲେନ୍ କରିବେ, ଯେମିତିକି ପୁରା ପ୍ଲେନ୍ ହେଇଯିବ। ପ୍ଲେନ୍ ହେଇଗଲେ ରସଗୋଲାଟା ହିଁ ଭଲ ବନିବ। ଯଦି ବି ଖଦଡ଼ ରହିବ, ଭଲ ବନିବନି। ଦେଖନ୍ତୁ କେମିତି ପୁରା ପ୍ଲେନ୍ ହେଇଗଲାଣି ଭଲ ଭାବରେ। ଆପଣ ଯେଉଁ ସାଇଜ୍ରେ ବି ବନେଇବାକୁ ଚାହୁଁଛନ୍ତି, ଛୋଟ ହଉ ବା ବଡ଼ ହଉ, ଏଠି ପ୍ରଥମେ ଏମିତି ଛୋଟ ଛୋଟ ଗୋଳା କରିନେବା। ଦେଖନ୍ତୁ କେତେ ଛୋଟ ଛୋଟ ଗୋଳା ବନେଇଛି ମୁଁ। ଏମିତି ବନେଇଦେବି। ଆପଣ ଯଦି ବଡ଼ ବଡ଼ ଗୋଳା ବନେଇବାର ଅଛି, ତା ବଡ଼ ବି ବନେଇ ପାରିବେ। ମୁଁ ଏଠି ଛୋଟ ଛୋଟ ବନେଇଛି। ଏବେ ମୁଁ ଟୋଟାଲି ବନେଇ ହିଁ ନେଇଛି ସବୁ। ଏବେ ମୋର ବନେଇବା ସରିଯାଇଛି। ଏବେ ମୁଁ 1 କପ୍ ଚିନିରେ 3 କପ୍ ପାଣି ଦେମି ଚିନି ଶିରା ପାଇଁ। ଦେଖନ୍ତୁ କେମିତି 3 କପ୍ ପାଣି ମୁଁ ଦେଉଛି। ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ମିଶିଗଲା ପରେ ଅଳେଇଚ 2ଟା ପକାଇଦେବା, ବାସ୍ନା ଭଲ ଆସିବ ତା'ର। ଏବେ ଚିନି ରସ ଭଲସେ ହେଇଯାଇଛି। ଏଥିରେ ରସଗୋଲା ସବୁ ପକାଇ ନେବା। ଭଲ ଭାବରେ ମୁଁ ସବୁ ପକାଇ ଦେଇଛି। ତାକୁ ଭଲସେ ଟିକେ ଫୁଟେଇ ନେବା। ଭଲ ଭାବରେ ରସଗୋଲାକୁ ଏମିତି ଫୁଟେଇ ନେବେ 20ରୁ 25 ମିନିଟ୍, ଯେମିତିକି ଚିନି ରସଟା ପୁରା ରସଗୋଲା ଭିତରକୁ ହିଁ ଯିବ, ଭଲ ଭାବରେ ବନିବ ରସଗୋଲା। ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ରସଗୋଲା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ନରମ ରସଗୋଲା ହେଇଛି, ଟିକେ ବି ଟାଣ ଲାଗୁନି। ଦେଖନ୍ତୁ କେତେ ସୁନ୍ଦର, ପୁରା ନରମ ନରମ ଲାଗୁଛି। କେମିତି ରସ ପୁରା ତା ଭିତରକୁ ହିଁ ଯାଇଛି। ଦେଖନ୍ତୁ, ପୁରା ନରମ ହିଁ ଲାଗୁଛି, ହାତକୁ ଟିକେ ବି ଟାଣ ଲାଗୁନି। ଯଦି ବି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।